ଆଜ୍ଞା ହଁ, ଚାଉଳକୁ କିଛି ସମୟ ବତୁରେଇକି ତାକୁ ଗ୍ରାଇଣ୍ଡିଙ୍ଗ କରି ଏଭଳି ଚୁନା ପ୍ରସ୍ତୁତ କରି, ନଡ଼ିଆକୁ ଛୋଟ ଛୋଟ କାଟି, ଗୁଡ଼ ପାଣିରେ ନଡ଼ିଆକୁ ପକାଇ ଓ ଚୁନାକୁ ମଧ୍ୟ ପକାଇ ତାକୁ ଭଲ ଭାବରେ ଗୋଳେଇ ତିଆରି ହୋଇଯିବ ପୋଡ଼ ପିଠା do. ତାପରେ ଗୋଟେ ପ୍ରେସର କୁକର୍ ନେଇ ସେଥିରେ କିଛି ଘିଅ ଦେଇ ତାକୁ ଗରମ କରି ଏଭଳି ହଲେଇ ଦେବା, ଯେମିତିକି ଘିଅ ସବୁଆଡ଼େ ଲାଗିଯିବ। ତିଆରି ହୋଇଥିବା ଡୋକୁ ପ୍ରେସର କୁକରରେ ଧୀରେ ଧୀରେ ପକାଇ ତାକୁ ଆମେ ଭଲକିନା ଦାବି ଦେବା। ଯେତିକି ମୋଟାର ପୋଡ଼ ପିଠା ଚାହୁଁଛନ୍ତି, ସେତିକି ମୋଟାର ଡୋକୁ ଆପଣ ପକାଇବେ। ତାକୁ ଭଲ ଭାବରେ ହାତରେ ଦାବି ଦେବେ, ନହେଲେ ଖଡ଼ିକାରେ ମଧ୍ୟ ଭଲକିନା ଦାବି ଦେବେ। ପ୍ରେସର କୁକରକୁ 30 ମିନିଟ୍ ମିଡ଼ିୟମ୍ ଆଞ୍ଚରେ ବସେଇବେ। ଏବେ ତିଆରି ହୋଇଗଲା ଟେଷ୍ଟି ଟେଷ୍ଟି ପୋଡ଼ ପିଠା। ତାକୁ ଛୁରୀରେ ଚାରିଆଡ଼ୁ ଭଲକିନା କାଟିଦେଇ ବାହାର କରିଦେବେ। ତାପରେ ତାକୁ ସର୍ଭ କରିବା ପାଇଁ ନେଇଯିବେ। ଏହାକୁ ଆପଣମାନେ ମଧ୍ୟ ଘରେ ବନାନ୍ତୁ ଆଉ ମୋତେ କମେଣ୍ଟ କରି କୁହନ୍ତୁ କେମିତି ହେଇଛି। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।